ଇୟର୍ରେ ଟିମ୍ ଇଣ୍ଡିଆର କମାଲ। ରାଞ୍ଚିରେ ଚାଲିଲା ଶ୍ରେୟାସ ଓ ଈଶାନଙ୍କ ଯାଦୁ। ସାତ ୱିକେଟ୍ରେ ହାରିଲା ଦକ୍ଷିଣ ଆଫ୍ରିକା। ଏକ ଏକର ବରାବର ସ୍ଥିତିକୁ ଆସିଲା ସିରିଜ। ରାଞ୍ଚିରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ସାତ ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଶ୍ରେୟାସ ଆୟାର ଓ ଈଶାନ କିଶନଙ୍କ 161 ରନ୍ର ଭାଗିଦାରୀ ବଳରେ ଭାରତକୁ ମିଳିଛି ଏହି ଶାନଦାର ବିଜୟ। ରବିବାର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ସାତ ୱିକେଟ୍ ହରାଇ 278 ରନ୍ ବନାଇଥିଲା। ଏଡେନ୍ ମାକ୍ରମ 79 ଓ ରିଜା ହେଡ୍ରିକ୍ସ 74 ରନ୍ର ପାଳି ଖେଳିଥିଲେ। ଉଭୟ ମିଶି ତୃତୀୟ ୱିକେଟ୍ ପାଇଁ 129 ରନ୍ର ଭାଗିଦାରୀ କରିଥିଲେ। ଏମାନଙ୍କ ବ୍ୟତୀତ ଡେଭିଡ୍ ମିଲର ଅପରାଜିତ 35 ରନ୍ ସ୍କୋର କରିଥିଲେ। ଭାରତୀୟ ବୋଲର ପ୍ରାରମ୍ଭରେ ଓ ମ୍ୟାଚ୍ର ଶେଷ ଓଭରଗୁଡ଼ିକରେ ଶାନଦାର ବୋଲିଂ କରିଥିଲେ। ମହମ୍ମଦ ସିରାଜ 10 ଓଭରରେ 38 ରନ୍ ଦେଇ 3 ୱିକେଟ୍ ଦଖଲ କରିଥିବା ବେଳେ ସହ ଭାରତ ପକ୍ଷରୁ ମ୍ୟାଚ୍ର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଏହାପରେ 279 ରନ୍ ଲକ୍ଷ୍ୟର ପିଛା କରି ପାଳି ଆରମ୍ଭ କରିଥିବା ଭାରତକୁ ଆରମ୍ଭରୁ ଝଟକା ଲାଗିଥିଲା। ଶିଖର ଧବନ ମାତ୍ର 13 ରନ୍ କରି ବେନ୍ ପାର୍ନେଲଙ୍କ ବଲ୍ରେ ବୋଲ୍ଡ ହୋଇଯାଇଥିଲେ। ଭଲ ଲୟରେ ଖେଳ ଆରମ୍ଭ କରିଥିବା ଶୁଭମନ ଗିଲ୍ ବି 28 ରନ୍ କରିଥିବା ବେଳେ କେଗିସୋ ରାବାଡାଙ୍କ ବଲ୍ରେ ତାଙ୍କୁ ହିଁ କ୍ୟାଚ୍ ଧରାଇ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଈଶାନ କିଶାନ ଓ ଶ୍ରେୟସ ଆୟରଙ୍କ ସୁପର ଶୋ। ଈଶାନ କିଶାନ 4 ଚୌକା ଓ 6 ଛକା ସହ 93 ରନ୍ର ଧମାକାଦାର ପାଳି ଖେଳି ମାତ୍ର 7 ରନ୍ ପାଇଁ ପ୍ରଥମ ଦିନିକିଆ ଶତକରୁ ବଞ୍ଚିତ ହୋଇଥିଲେ। ତେବେ ଶ୍ରେୟସ ଆୟର 113 ରନ୍ ଅପରାଜିତ ପାଳି ଖେଳି ନିଜର ଦ୍ୱିତୀୟ ଦିନିକିଆ ଶତକ ମାରିବାରେ ସଫଳ ହୋଇଥିଲେ। ସେ 111 ବଲ୍ ଖେଳି 15 ଚୌକା ବଳରେ ଏହି ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ନିୟମିତ ଅଧିନାୟକ ତେମ୍ବା ବାଭୁମାଙ୍କ ଅନୁପସ୍ଥିତିରେ କେଶବ ମହାରାଜ ଦଳର ନେତୃତ୍ୱ ନେଉଥିଲେ। ସିରିଜ୍ର ଶେଷ ତଥା ନିର୍ଣ୍ଣାୟକ ମୁକାବିଲା ଆସନ୍ତା 11 ଅକ୍ଟୋବର ଦିଲ୍ଲୀର ଅରୁଣ ଜେଟ୍ଲି ଷ୍ଟାଡିୟମରେ ଖେଳାଯିବ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତି ଭୂଷଣଙ୍କ ସହ।